ଅଶୀ ବର୍ଷ ଆଉ ଗୋଟିଏ ବର୍ଷ ବାକି ଅଶୀ ଆକାଶ ଲାଗି ଯାଉ ଆଉ ତାଙ୍କ ଚଲାପଥରେ ସୁର ବାବୁ 100 ବର୍ଷ ରହନ୍ତୁ ଜଟଣୀ ଭୁବନେଶ୍ୱର ତାଙ୍କର ହଉଛି ବିହାର କରିବାର ଜାଗା ଦୀର୍ଘକାଳ ଧରି ସୁର ଭାଇ କହିଲେ ସମସ୍ତେ ବୁଝନ୍ତି ପିଲାଠୁ ଛୁଆ ପର୍ଯ୍ୟନ୍ତ ଆଉ ମୁଁ ତାଙ୍କୁ ଥଟ୍ଟାରେ କୁହେ ଯାହା ତୁଣ୍ଡରେ ନାହିଁ ବଡ଼ ବତା ବାଡ଼ ବତା ନାହିଁ ତାଙ୍କ ନାଁ ହେଉଛି ସୁର ଭାଇ।